ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ସହଜ ଉପାୟ। ଆଜିର ପ୍ରଥମ ଟିପ୍ସ, କଫି ପାଉଡ଼ର ଶୀଘ୍ର ଖରାପ ନ ହେବା ପାଇଁ କଫି ଡବାରେ ଗୋଟେ ଛୋଟ ପେପରରେ କିଛି ଚାଉଳ ଗୁଡ଼ାଇ ରଖିଦେଲେ କଫି ଆଉ କେବେ ବି ଖରାପ ହେବ ନାହିଁ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। 2, ଚା ପତିରେ ଆଣ୍ଟି ଅକ୍ସିଡାଣ୍ଟ ଭରପୁର ପରିମାଣରେ ମିଳିଥାଏ। ଯଦି ଆପଣ ଚା ପତିକୁ ପାଣିରେ ଭଲ ଭାବରେ ଧୋଇ ଖଣ୍ଡିଆ ହୋଇଥିବା ଜାଗାରେ ଲଗାନ୍ତି, ତାହେଲେ କ୍ଷତ ଜାଗା ଶୀଘ୍ର ଶୁଖିଯାଇଥାଏ। 3, ଯଦି ଆପଣ ପୁରୀ କରୁଛନ୍ତି, ତାହେଲେ ଅଟା ଚକଟିବା ସମୟରେ ସେଥିରେ ଚିନି ପକାଇ ଅଟା ଚକଟୁଛନ୍ତି, ତାହେଲେ ପୁରୀ ଫୁଲା ଫୁଲା ହୋଇଥାଏ। ନମ୍ବର 4, ଫ୍ରିଜ୍ର ଭିତର ଭାଗ ସଫା କରିବା ପାଇଁ ହେଲେ ଆପଣ ଗରମ ପାଣି ସହିତ ବେକିଂ ସୋଡ଼ା ମିଶାଇ ସଫା କରିବା ଉଚିତ। ଦେଖିବେ ଫ୍ରିଜ୍ ପୁରା ସଫା ହୋଇଯିବ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନମ୍ବର 5, ବାଇଗଣ ତରକାରୀ କରିବା ସମୟରେ ସେଥିରେ କିଛି ଧନିଆ ପାଉଡ଼ର ଦେଇ ତରକାରୀ କଲେ ବାଇଗଣ ତରକାରୀ ଅଧିକ ସ୍ୱାଦିଷ୍ଟ ହୋଇଥାଏ। ନେକ୍ସଟ, ଖାଇବାର ସ୍ୱାଦକୁ 2 ଗୁଣ ବଢ଼ାଇବା ପାଇଁ ଦହି ରାଇତା ତିଆରି କରିବା ସମୟରେ ସେଥିରେ ଲୁଣ ନ ଦେଇ ଯେତେବେଳେ ଆପଣ ଖାଇବେ ସେତେବେଳେ ଲୁଣ ଦେଇ ଖାଆନ୍ତୁ। ଏହା କଲେ ଆପଣଙ୍କର ଦହି ରାଇତା ଅଧିକ ଖଟା ଲାଗିନଥାଏ ଏବଂ ରାଇତାର ସ୍ୱାଦ ମଧ୍ୟ ଅଧିକ ବଢ଼ିଯାଇଥାଏ। ନେକ୍ସଟ, ଯଦି ଆପଣ ଘରେ ଦହି ବସାଇବାକୁ ଚାହୁଁଛନ୍ତି, ତାହେଲେ ଯେତେବେଳେ ଆପଣ ଦହି ବସାଇବେ ଠିକ୍ ସେତେବେଳେ କ୍ଷୀରରେ କିଛି ନଡ଼ିଆ କାଟିକି ପକାନ୍ତୁ। ଦେଖିବେ ଦହି 3ରୁ 4 ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ, ତା ସହିତ ଦହି ଅଧିକ ସ୍ୱାଦିଷ୍ଟ ମଧ୍ୟ ହେବ। ନେକ୍ସଟ, ଆଜିକାଲି ଦେଶୀ ଘିଅ ସମସ୍ତଙ୍କ ଘରେ ତିଆରି ହୋଇଥାଏ। ସେଥିପାଇଁ ଦେଶୀ ଘିଅକୁ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରଖିବା ପାଇଁ ହେଲେ ଦେଶୀ ଘିଅରେ ଗୋଟେ ଛୋଟ ଟୁକୁଡ଼ା ସନ୍ଧେବ ଲୁଣ ରଖନ୍ତୁ। ନେକ୍ସଟ, ଯଦି ଆପଣଙ୍କର ପୁରୀ ଫୁଲୁ ନାହିଁ, ତାହେଲେ ଅଟା ଚକଟିବା ସମୟରେ 2 ଚାମଚ ସୁଜି ଏବଂ 4 ଚାମଚ କ୍ଷୀର ଦେଇ ଅଟା ଚକଟନ୍ତୁ। ଦେଖିବେ ପୁରୀ ଫୁଲିବ ଏବଂ ନରମ ମଧ୍ୟ ରହିବ। ଶେଷ ଟିପ୍ସ, ଗାଈ କ୍ଷୀରରେ କିଛି ଶୁଣ୍ଠି ଗୁଣ୍ଡ ପକାଇ ଗରମ କରି ପିଇଲେ କଫ ସମସ୍ୟା ହୋଇନଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।